ହାଏ ସାଙ୍ଗମାନେ, ମୁଁ ମିଥୁନ ଦାସ ନେଇ ଆସିଛି ଆପଣଙ୍କ ପାଇଁ ଛୋଟ କାହାଣୀ, ଯେଉଁ କାହାଣୀ ଆପଣଙ୍କୁ ଏଇ 2-3 ଦିନ ପରେ ଆପଣ ମାନେ ସାମ୍ନା କରିବେ, ଭ୍ୟାଲେଣ୍ଟାଇନ୍ ଡେ ଜାଣିପାରୁଥିବେ। ତାପରେ ଗୋଟେ ଛୋଟ କାହାଣୀ ଯାହା ମୋ ସାଙ୍ଗରେ ଆଜି ଘଟିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ମୁଁ ଆଜି ମାର୍କେଟ ଯାଉଥିଲି, ସେ ଯିବା ରାସ୍ତାରେ ଗୋଟେ ସାଙ୍ଗ ଦେଖା ହେଲା ମୋ ସାଙ୍ଗରେ, ବହୁତ ପୁରୁଣା ସାଙ୍ଗ, ସ୍କୁଲ ସାଙ୍ଗ ଯେ ସେ ଥିଲା, ମିଶିଲା, ବହୁତ ବହୁତ କଥା ହେଲେ ଆମେ। ତାପରେ ସେ କହୁଛି, ଭାଇ ଆଉ ଆଜି କ'ଣ ଦିନ ଅଛି, କିଏ ବି ଜଣେ ଭଲ ପାଉନାହାନ୍ତି। ତ ମୁଁ ପଚାରିଲି, କାହିଁ ତତେ କାହିଁକି ଭଲ ପାଇବେ? ତାପରେ ସେ ସାଇଲେଣ୍ଟ ହେଇଗଲା, ଯେମିତି ସମସ୍ତେ ସାଇଲେଣ୍ଟ ହୁଅନ୍ତି ସାଇଲେଣ୍ଟ ହେଇଗଲା। ତାପରେ ମୁଁ କହିଲି, ଦେଖ ଗାଁରେ ଗୋଟେ ଝିଅ ଥିଲା, ତାକୁ ଭଲ ପା, ମାନେ ସେ ଜାଣିଛି ସେ ଝିଅ ସେ ଅଛି, ତାକୁ ଭଲ ପା, ଆଉ ସେଥିରେ ତାର ବୟଫ୍ରେଣ୍ଡ ନାହିଁ, ଆଉ ସେ ତ ନିଶ୍ଚୟ ଭଲ ପାଇବ। ସେ କହିଲା, ଦେଖ ଭାଇ ସେ ଏତେ ବି ସୁନ୍ଦର ନୁହଁ, ଆଉ ଏତେ ବି ଟ୍ୟାଲେଣ୍ଟେଡ଼ ନୁହଁ, ଆଉ ତା ପାଖରେ ପଇସା ବି ନାହିଁ, ତ ମୁଁ ତାକୁ କ'ଣ ପାଇଁ ଭଲ ପାଇବି? ତ ମୁଁ ପଚାରିଲି, ଯଦି ତା ପାଖରେ ପଇସା ନାହିଁ, ଟ୍ୟାଲେଣ୍ଟେଡ଼ ନାହିଁ, ସୁନ୍ଦର ନାହିଁ, ତାହେଲେ ତୋ ପାଖରେ ଏମିତି କ'ଣ ଅଛି, କ'ଣ ଅଛି ଯେ ସେ ତୋତେ ଭଲ ପାଇବ? କହିବା ଅର୍ଥ ଏହା, ଭାଇ ନିଜକୁ ଏମିତି ଗଢ଼ି ତୋଳ, ଏମିତି ନିଜର ଜୀବନରେ ଚେଞ୍ଜ ଆଣ କି ଗୋଟେ ଝିଅ ନୁହେଁ, ପୁରା ଦୁନିଆ ଆପଣଙ୍କ ପାଇଁ ଦିବାନା ହେବ। ରହୁଛି ଜୟ ଜଗନ୍ନାଥ।